ଇଏ ହେଉଛି ଲହୁଣୀ ଦେଖନ୍ତୁ, ଏମିତି ଲହୁଣୀ ବାହାର କରିଛି, ୟାକୁ ଏବେ ଲହୁଣୀ ଦେଇଦେବା। ଇଆରେ ବହୁତ ସମୟ ଫୁଟିବ, ବହୁତ ସମୟ ଲାଗିବ, ତାପରେ ତାରେ ଘିଅ ହେବ, କେତେ ଘିଅ ହେବ ଦେଖିବି, କେତେ ଘିଅ ହେବ। ଇଏ ମେଲ୍ଟ ହେଇଗଲାଣି ଲହୁଣୀଟା, ଏବେ ଫେଣ ଉଠୁଛି, ସେ ବହୁତ ମାନେ ଫୁଟିବ ଫୁଟିବ, ତାପରେ ଦେଖନ୍ତୁ ବହୁତ ସମୟ ଲାଗିବ ଫୁଟିବା ପାଇଁ। ଗ୍ୟାସ୍ଟା ହାଇରେ ଦେଲେ ସେ ଉତୁରି ଯାଉଛି। କିଛି ସମୟ ଲାଗିବ, ପୁରା 15 ମିନିଟ୍ ହେଇଗଲାଣି, ଏତିକି ମରିଛି, ଆହୁରି ମରିବ, ଆଉ 15 ମିନିଟ୍ ଲାଗିବ। ଅଲମୋଷ୍ଟ ବାହାରିଗଲା ଘିଅ, ଲାଗିଗଲାଣି ଯଦି ଇଏ ଭଲସେ ନ ପୋଡ଼ିଲା ଟିକେ ସ୍ମେଲ୍ ହେବ, ସେଥିପାଇଁ ଟିକେ ଅଧିକ ତାକୁ ଟିକେ ପୋଡ଼ାଯାଏ। ହେଇଗଲା ଘିଅ, ଦେଖନ୍ତୁ କେତେ ବାହାରିଲା। ଏବେ ଏଗୁଡ଼ା ଦେବା, ପୁରା 250 ପାଖାପାଖି ଘିଅ ବାହାରିଲା।